ସୂର୍ଯ୍ୟ ଜେନେରାଲ ଷ୍ଟୋରରେ ଅଗ୍ନିକାଣ୍ଡ। ଛତ୍ରପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଛକ ପାର୍ଶ୍ୱରେ ଥିବା ପରିବା ମାର୍କେଟର ସର୍ବବୃହତ ଜେନେରାଲ ଷ୍ଟୋର ସୂର୍ଯ୍ୟ ଜେନେରାଲ ଷ୍ଟୋର ନାମରେ ପରିଚିତ ଥିଲା। ଏହି ଦୋକାନରେ ଗତକାଲି ମଧ୍ୟରାତ୍ରିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ହୋଇ ଏହି ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ସମୟରେ ଦୋକାନ ମଧ୍ୟରେ କୌଣସି କର୍ମଚାରୀ ନଥିବା ସୂଚନା ମିଳିଥିଲା ଏବଂ ଏଥିରେ କୌଣସି କର୍ମଚାରୀଙ୍କର କୌଣସି ଅସୁବିଧା ହୋଇନଥିବା କୁହାଯାଉଛି। ସକାଳୁ ଯେତେବେଳେ ଦୋକାନକୁ ଆସି ଦେଖିବା ବେଳେ ହୁ ହୁ ହୋଇ ନିଆଁ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଉକ୍ତ ମାଲିକ। ଏଥିମଧ୍ୟରେ ଦୋକାନରେ ଥିବା 15 ଲକ୍ଷରୁ 20 ଲକ୍ଷ ଟଙ୍କାର ରାସନ ସାମଗ୍ରୀ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଏହାକୁ ଦେଖି ଦୋକାନର ମାଲିକ ମର୍ମାହତ ହୋଇପଡ଼ିଥିଲେ। କିଛି ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚି ଲାଗିଥିବା ନିଆଁକୁ ଲିଭାଇଥିଲେ।